ନ୍ୟାସନାଲ କମିଟିର ସଭାପତି। ଆଜି ଆମେ ଆଦିବାସୀ ସେଙ୍ଗେଲ ଅଭିଯାନ ତରଫରୁ ସମ୍ବିଧାନ ଦିବସରେ ଅତି ଚିନ୍ତାପୂର୍ଣ୍ଣ ପ୍ରତିକ୍ରିୟା ଆମର ଦ୍ରୌପଦୀ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଅଲ୍ ଇଣ୍ଡିଆ ସାନ୍ତାଳୀ ରାଇଟର୍ସ ଆସୋସିଏସନ୍ ଉଦ୍ଦେଶ୍ୟରେ ଆମେ ଆଜି ମୟୂରଭଞ୍ଜର ଯେଉଁ ହେଡ଼କ୍ୱାର୍ଟର ବାରିପଦା କଲେକ୍ଟର ଅଫିସ କାର୍ଯ୍ୟାଳୟ ସମ୍ମୁଖରେ ଆଜି ସମ୍ବିଧାନ ଦିବସ ପାଳନ କରୁଛୁ ଏବଂ ଏହି ପାଳନ ଅବସରରେ ଆମର ଗଭୀର ଚିନ୍ତାପୂର୍ଣ୍ଣ ବିଷୟ ଆମେ ଆପଣଙ୍କୁ କହୁଛୁ। ଆଜି 26 ନଭେମ୍ବର 2023 ସମ୍ବିଧାନ ଦିବସ ଅଟେ। ଆଦିବାସୀ ସେଙ୍ଗେଲ ଅଭିଯାନର କାର୍ଯ୍ୟକର୍ତ୍ତା ଆଜି ଭାରତୀୟ ସମ୍ବିଧାନ ଏବଂ ଗଣତନ୍ତ୍ରକୁ ଜୀବିତ ରଖିବାର ଶପଥ ନେଲୁ, ଯାହାକି ସମସ୍ତଙ୍କ ସମାଜ ସହିତ ଆଦିବାସୀ ସମାଜ ମଧ୍ୟ ପ୍ରଗତି ପଥରେ ଆଗକୁ ବଢ଼ି ଚାଲୁ। କିନ୍ତୁ ଆଦିବାସୀ ସମାଜର ଦୁର୍ଭାଗ୍ୟ ଯେ 20 ନଭେମ୍ବର 2023 ତାରିଖକୁ ବାରିପଦାରେ ଅଲ୍ ଇଣ୍ଡିଆ ସାନ୍ତାଳୀ ଲେଖକ ସଂଘର ଉଦ୍ଘାଟନ ସମ୍ମିଳନୀରେ ସାମିଲ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଉପସ୍ଥିତ ସତ୍ତ୍ୱେ ଗଣତନ୍ତ୍ର, ସମ୍ବିଧାନ ଏବଂ ଆଦିବାସୀ ସମାଜକୁ ବଞ୍ଚାଇବାର କୌଣସି ସ୍ପଷ୍ଟ ସନ୍ଦେଶ ଆଦିବାସୀ ସମାଜକୁ ମିଳିଲା ନାହିଁ। କାରଣ ମହାମହିମ ରାଷ୍ଟ୍ରପତି କହିଲେ ଯେ ସାନ୍ତାଳୀ ଲେଖକ ସଂଘ ଏବଂ ଆଦିବାସୀ ସ୍ୱଶାସନ ପ୍ରମୁଖ ମାଝୀ ପାରଗାନା ଆଦି ସମାଜ ଆଗକୁ ବୃଦ୍ଧି କରୁଛନ୍ତି, ଯାହାକି ଭୁଲ ପ୍ରମାଣିତ ହେବାରେ ଦେଖାଯାଉଛି। କାରଣ ଏକ ତରଫ ମାଝୀ ପାରଗାନା ବ୍ୟବସ୍ଥା ହିଁ ଗଣତନ୍ତ୍ର ନୁହେଁ ତ ଅନ୍ୟ ପକ୍ଷେ ସେମାନେ ସମ୍ବିଧାନ, ଆଇନ କାନୁନ, ମାନବାଧିକାର ଆଦିର ଘୋର ଉଲ୍ଲଂଘନ କରନ୍ତି। ପରମ୍ପରା ନାମରେ ମାଝୀ ପାରଗାନା ମାନେ ହିଁ ଦାଣ୍ଡ ମତଲବ ଜରିମାନା କରନ୍ତି, ବାରଣ ମତଲବ ସାମାଜିକ ବହିଷ୍କାର କରନ୍ତି ମନ ଇଚ୍ଛା ଜରିମାନା ଦେଇ। ତତ୍ ସହିତ ଡନ୍ ପାନ୍ତେ ମାନେ ଡାହାଣୀ ଖୋଜିବା ଏବଂ ନିଶା ସେବନ ଆଦି ଚାଲୁ ରଖିଥାନ୍ତି ଏହି ମାଝୀ ପାରଗାନା ମାନେ ହିଁ, ଯାହାକି ଏହା ବେଆଇନ ଏବଂ ଅପରାଧିକ କାର୍ଯ୍ୟ ଅଟେ, ଯେଉଁଠାରେ କି ସାନ୍ତାଳୀ ଲେଖକ ସଂଘ ଆଦି ଆଜି ପର୍ଯ୍ୟନ୍ତ ଉପରୋକ୍ତ ବେଆଇନ କାର୍ଯ୍ୟର ବିରୋଧ କରି ସମାଜ ସୁଧାରକ କାମ କରିପାରି ନାହାନ୍ତି। ଆଜି ପର୍ଯ୍ୟନ୍ତ ଏମାନଙ୍କର ସମାଜ ସୁଧାର ଉପରେ କୌଣସି ସାହିତ୍ୟିକ ରଚନା ମଧ୍ୟ ଦେଖିବାକୁ ମିଳିନାହିଁ। ତେବେ ମହାମହିମ ରାଷ୍ଟ୍ରପତି ଦ୍ୱାରା ମାଝୀ ପାରଗାନା ବ୍ୟବସ୍ଥା ଏବଂ ସାନ୍ତାଳୀ ଲେଖକ ସଂଘର ପ୍ରଶଂସା କରିବା ଆଶ୍ଚର୍ଯ୍ୟଜନକ ଏବଂ ଦୁଃଖର ବିଷୟ ଦେଖାଯାଉଛି। ଅନ୍ତତଃ ମହାମହିମ ରାଷ୍ଟ୍ରପତି, ସାନ୍ତାଳୀ ଲେଖକ ସଂଘ ଏବଂ ବାରିପଦା ସମ୍ମିଳନୀରେ ଉପସ୍ଥିତ ମହାନୁଭାବ ବ୍ୟକ୍ତିମାନେ ଆଦିବାସୀ ସମାଜକୁ ଘୋର ନିରାଶ କରିଛନ୍ତି। ସାନ୍ତାଳୀ ଲେଖକ ସଂଘର 20/11/2003କୁ ବାରିପଦା ସମ୍ମିଳନୀରେ ବାହାରିଥିବା ନିମ୍ନ ପ୍ରଶ୍ନଗୁଡ଼ିକୁ ଉପରେ ଆଦିବାସୀ ସେଙ୍ଗେଲ ଅଭିଯାନ ଆଦିବାସୀ ସମାଜ ହିତରେ ନିଜର ପ୍ରତିକ୍ରିୟା ପ୍ରସ୍ତୁତ କରିବାକୁ ବାଧ୍ୟ ହୋଇଅଛି। 1 ନମ୍ବର, ବାରିପଦା ସମ୍ମିଳନୀରେ ମହାମହିମ ରାଷ୍ଟ୍ରପତି ନିଜର ଭାଷଣରେ କହିଥିଲେ ଯେ ସାନ୍ତାଳୀ ଭାଷାକୁ ଅଷ୍ଟମ ଅନୁସୂଚୀରେ ସାମିଲ କରିବାର କ୍ରେଡିଟ୍ ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କୁ ଯାଉଛି, ଯାହା ତଥ୍ୟଗତ ସିଦ୍ଧାନ୍ତ ଠିକ୍ ନୁହେଁ। କାରଣ ଅଟଳ ସରକାର ତରଫରୁ ସେତେବେଳେ ମାନ୍ୟବର ଗୃହମନ୍ତ୍ରୀ ଆଡ଼ଭାନୀ ଦ୍ୱାରା ବଡ଼ ଉଗ୍ରବାଦୀମାନଙ୍କ ସହିତ ଶାନ୍ତି ଚୁକ୍ତି 10/2/2003ର ଦୃଷ୍ଟିରେ 7 ଡିସେମ୍ବର 2003କୁ କୋକରାଝାର, ଆସାମ ଯାଇ ବଡ଼ ଟେରିଟୋରିଆଲ କାଉନସିଲକୁ ସ୍ଥାପିତ କରି ବଡ଼ ଉଗ୍ରବାଦୀମାନଙ୍କର ଦୋସରା ଦାବି ବଡ଼ ଭାଷାକୁ 2003ର ଶୀତକାଳୀନ ଅଧିବେଶନରେ ଅଷ୍ଟମ ଅନୁସୂଚୀରେ ସାମିଲ କରିବାର ପ୍ରତିଜ୍ଞା ଦେଇଥିଲେ। ଅଟଳ ସରକାର 18 ଅଗଷ୍ଟ 2003କୁ କେବଳ ବଡ଼ ଭାଷାକୁ ଅଷ୍ଟମ ଅନୁସୂଚୀରେ ସାମିଲ କରିବାର ଲୋକସଭାରେ ପ୍ରସ୍ତାବ ଆଣିଥିଲେ। ଏହା ପୂର୍ବରୁ ସେତେବେଳେ ସାଂସଦ ଥିବା ସହିତ ସାନ୍ତାଳୀ ଭାଷା ଆନ୍ଦୋଳନର ମୁଖ୍ୟ ନେତା ସାଲଖାନ ମୁର୍ମୁ 9 ଅଗଷ୍ଟ 2003କୁ ଲିଖିତ ପ୍ରଶ୍ନ ସଂଖ୍ୟା 11 11 07 ମାନେ 1107 ମାଧ୍ୟମରେ ତତ୍କାଳୀନ ଗୃହମନ୍ତ୍ରୀଙ୍କୁ ପଚାରିଥିଲେ କି କ'ଣ ବଡ଼ ଭାଷା ସହିତ ସାନ୍ତାଳୀ ଭାଷାକୁ ମାନ୍ୟତା ଦିଆଯିବ? ତ ଲିଖିତ ଉତ୍ତର ଦେଇଥିଲେ ନା। ଏହାର ପୂର୍ବ ଭାରତର ତତ୍କାଳୀନ କେନ୍ଦ୍ରୀୟ ଗୃହ ରାଜ୍ୟ ମନ୍ତ୍ରୀ I D ସ୍ୱାମୀଙ୍କୁ ମଧ୍ୟ 2 ଜୁନ୍ 2003କୁ ନକାରାତ୍ମକ ଲିଖିତ ଉତ୍ତର ସାଲଖାନ ମୁର୍ମୁଙ୍କୁ ଦେଇଥିଲେ। ନିଜର ପତ୍ର ସଂଖ୍ୟା H 11018/1/2003 NID ଦ୍ୱାରା ସରକାର ଶୀଘ୍ର ଉଚ୍ଚସ୍ତରୀୟ ସମିତି ଗଠନ କରି ଭାଷା ମାନ୍ୟତାର ସମାଧାନ ବାହାର କରିବା ଉପରେ ସଂକଳ୍ପିତ ଥିଲେ। ଅନ୍ତତଃ ଡକ୍ଟର ସୀତାକାନ୍ତ ମହାପାତ୍ରଙ୍କର ଅଧ୍ୟକ୍ଷତାରେ ନଅ ସଦସ୍ୟଙ୍କର ହାଇ ପାୱାର କମିଟିର ଗଠନ 2 ଜୁଲାଇ 2003କୁ ନିଶ୍ଚିତ କରି ଦେଇଥିଲେ। କିନ୍ତୁ ବେକାର ପ୍ରମାଣିତ ହେଲା, ଯାହାକି ଆଜି ପର୍ଯ୍ୟନ୍ତ କୌଣସି ରିପୋର୍ଟ ଦିଆଯାଇ ନାହିଁ। ଅଟଳ ସରକାରଙ୍କ ପାଖରେ ସେତେବେଳେ ବଡ଼ ଭାଷାକୁ ମଧ୍ୟ ଏକଲା ନିଜର ଇଚ୍ଛାରେ ଅଷ୍ଟମ ଅନୁସୂଚୀରେ ସାମିଲ କରିବା ପାଇଁ ଟୁ ଥାର୍ଡ ସାଂସଦର ବହୁମତ ଉପଲବ୍ଧ ନଥିଲା। ଏହି ଟେକ୍ନିକାଲ ପେଚ୍କୁ ବୁଝି ଶ୍ରୀଯୁକ୍ତ ସାଲଖାନ ମୁର୍ମୁ ସେତେବେଳେ ଲୋକସଭାରେ କଂଗ୍ରେସର ମୁଖ୍ୟ ଯେଉଁ ଚିଫ୍ ହ୍ୱିପ୍, ମୁଖ୍ୟ ଚାବୁକ ଥିବା ପ୍ରିୟ ରଞ୍ଜନ ଦାସ ମୁନ୍ସିର ସହଯୋଗ ନେଲେ। ସୋନିଆ ଗାନ୍ଧୀ ସହିତ ସାକ୍ଷାତ କରି ସହଯୋଗ ମାଗିଲେ। ସେ ଭାଷା ଶିକ୍ଷା ବିକାଶର ମହତ୍ଵକୁ ବୁଝି ସହଯୋଗର ବଚନ ଦେଲେ। ପୁଣି 8 ଡିସେମ୍ବର 2003କୁ ସାନ୍ତାଳୀ ଭାଷା ମୋର୍ଚ୍ଚାର ପାଞ୍ଚ ପ୍ରଦେଶର ହାରାହାରି 2000 ପ୍ରତିନିଧି ସାଲଖାନ ମୁର୍ମୁଙ୍କ ନେତୃତ୍ୱରେ ଜନପଥ ମାର୍ଗ 10, ଯେଉଁ ଦିଲ୍ଲୀରେ ସନ୍ଧ୍ୟା 4ଟା ସମୟରେ ସୋନିଆ ଗାନ୍ଧୀ ସହିତ ସାକ୍ଷାତ କଲେ। ନିଷ୍ପତ୍ତି ହେଲା ଯେ କଂଗ୍ରେସ ପାର୍ଟି ବଡ଼ ଭାଷା ସହିତ ସାନ୍ତାଳୀ ଭାଷାକୁ ଅଷ୍ଟମ ଅନୁସୂଚୀରେ ସାମିଲ କରିବାର ସଂଶୋଧନ ପ୍ରସ୍ତାବ ଲୋକସଭାରେ ପ୍ରସ୍ତୁତ କରିବ, ଅନ୍ୟଥା କେବଳ ବଡ଼ ଭାଷା ପାଇଁ କଂଗ୍ରେସ ଭୋଟ କରିବ ନାହିଁ। ସାନ୍ତାଳୀ ଭାଷା ବିଜୟର ଏହା ହେଉଛି ମୁଖ୍ୟ ଟର୍ଣ୍ଣିଂ ପଏଣ୍ଟ। ବାକି ସବୁ ହେଉଛି ଆମର ଇତିହାସ। ପରିଶେଷରେ କଂଗ୍ରେସର ସହଯୋଗରେ 22 ଡିସେମ୍ବର 2003କୁ ବଡ଼ ଭାଷା ସହିତ ସାନ୍ତାଳୀ ଭାଷାକୁ ଅଷ୍ଟମ ଅନୁସୂଚୀରେ ସାମିଲ କରାଯାଇଥିଲା। ତେବେ ଅଟଳ ବିହାରୀ ବାଜପେୟୀଙ୍କୁ ଶ୍ରେଷ୍ଠ ଦେବା ଏବଂ ସୋନିଆ ଗାନ୍ଧୀ ଓ ସାଲଖାନ ମୁର୍ମୁଙ୍କୁ ଅଣଦେଖା କରିବା କେତେ ଯଥାର୍ଥ ହେବ? ନମ୍ବର 2, ରାଷ୍ଟ୍ରପତିଙ୍କ ନିଜର ଭାଷଣରେ ଆଦିବାସୀ ସମାଜରେ ଜାରି ରହିଥିବା ଭିନ୍ନ ଭିନ୍ନ ପୂଜା ସାମଗ୍ରୀକୁ ନେଇ ଚିନ୍ତା ସ୍ପଷ୍ଟ କରିଥିଲେ। ସେ କହିଥିଲେ ଯେ ଏକ ତରଫ ନିର୍ମଳ ଜଳ, ଦ୍ୱିତୀୟ ତରଫ ଲଡ଼ୁ ଏବଂ ଅନ୍ୟ ଅନ୍ୟ। ସେ ପାରମ୍ପରିକ ରୂପରେ ବହୁ ପ୍ରଚଳିତ ହାଣ୍ଡିଆ ଚଡ଼ର ନାମ ଧରି ନଥିଲେ। ତେବେ ସମାଜ ସୁଧାର ପାଇଁ ନିଶା ସେବନ ଛାଡ଼ିବା ଠିକ୍ ହେବ ନା ଭୁଲ? ପରିଶେଷରେ କହିବାକୁ ତ ପଡ଼ିବ, ତ କିଏ କହିବ କିଏ? ନମ୍ବର 3, ପ୍ରକୃତି ପୂଜକ ଆଦିବାସୀମାନଙ୍କ ପାଇଁ ପୃଥକ ଧର୍ମକୋଡ ମାନ୍ୟତାର ଦାବି ଉପରେ ବାହାନାବାଜି କଥା କାହିଁକି କୁହାଯାଇଥିଲା ସେହି ମହାସମ୍ମିଳନୀ, ଯାହାକି 2011ର ଜନଗଣନାରେ ରେକର୍ଡେଡ୍ ସାରନା ଧର୍ମ ନାମରେ ହାରାହାରି 50 ଲକ୍ଷ ପ୍ରକୃତି ପୂଜକ ଆଦିବାସୀମାନଙ୍କର ସ୍ୱୀକୃତି ଅଣଦେଖା କାହିଁକି କରାଗଲା, ଯାହାକି ସେତେବେଳେ ମାନ୍ୟତା ପ୍ରାପ୍ତ ଜୈନ ଧର୍ମକୁ ଲେଖିଥିବାର ଲୋକ ସଂଖ୍ୟା କେବଳ 44 ଲକ୍ଷ ଥିଲା? ଏହା ଭାରତର ପ୍ରକୃତି ପୂଜକ ଆଦିବାସୀମାନଙ୍କୁ ଦ୍ୱନ୍ଦ୍ୱ ଏବଂ ଦିଗ୍ଭ୍ରମିତ କରିବାର ଚେଷ୍ଟା ନୁହେଁ ତ? ନମ୍ବର 4, ମହାମହିମ ରାଷ୍ଟ୍ରପତି କହିଲେ ଯେ ପାହାଡ଼ ଆମର ନୁହେଁ, ବରଂ ଆମ୍ଭେ ପାହାଡ଼ର ଅଟୁ। ଏହି ବିଚିତ୍ର ବକ୍ତବ୍ୟ ଆମର ମାରାଙ୍ଗୁରୁ, ଲୁଗୁଗୁରୁ, ଅଯୋଧ୍ୟା ଗୁରୁଠାରୁ ଦୂର କରିଦେଉ ନାହିଁ ତ? କାରଣ ଉକ୍ତ ପାହାଡ଼ରେ ଆମ୍ଭ ଆଦିବାସୀମାନଙ୍କର ଈଶ୍ୱର ଅଛନ୍ତି, ଦେବୀ ଦେବତା ଅଛନ୍ତି। ଏଗୁଡ଼ିକୁ ହିଁ ଆମେ ପୂଜା କରୁ। ଏଥିପାଇଁ ଏହି ପାହାଡ଼ ଉପରେ ଆମେ ଭାରତର ପ୍ରକୃତି ପୂଜକ ଆଦିବାସୀମାନଙ୍କର ଅବଶ୍ୟ ଅଧିକାର ଏବଂ ହକ୍ ଅଛି। ନମ୍ବର 5, ସାନ୍ତାଳୀ ଭାଷା ଅଷ୍ଟମ ଅନୁସୂଚୀରେ ସାମିଲ ହେବା ପରେ ହିଁ ସାନ୍ତାଳୀ ଲେଖକଙ୍କୁ ସାହିତ୍ୟ ଏକାଡେମୀ ଆୱାର୍ଡ ଆଦି ମିଳିବାର ଆରମ୍ଭ ହେଇଛି। କିନ୍ତୁ ଆୱାର୍ଡ ଜିତିଥିବା ଲେଖକମାନେ ଆଜି ପର୍ଯ୍ୟନ୍ତ ସାନ୍ତାଳୀ ଭାଷା ଅଷ୍ଟମ ଅନୁସୂଚୀରେ ସାମିଲ ହେବା ପାଇଁ କାହାରିକୁ ମଧ୍ୟ କ୍ରେଡ଼ିଟ୍ ଦେଇନାହାନ୍ତି କାହିଁକି? ନା ଏମାନଙ୍କୁ ଲାଗୁଛି କି ଏହି ଭାଷା ଆପେ ଆପେ ଅଷ୍ଟମ ଅନୁସୂଚୀରେ ସାମିଲ ହୋଇଗଲା, ନା ସାନ୍ତାଳୀ ଲେଖକ ସଂଘ ଈର୍ଷାଦ୍ୱେଷରେ ଗ୍ରସିତ ହୋଇ ସତ୍ୟକୁ ଲୁଚାଇବା ପାଇଁ ଚାହାନ୍ତି? ଜବାବ ଦିଅନ୍ତୁ। ନମ୍ବର 6, ସାହିତ୍ୟ ସମାଜର ଦର୍ପଣ ହେଇଥାଏ, କିନ୍ତୁ ଆଦିବାସୀ ସମାଜରେ ଜାରି ଥିବା ଅନେକ କୁପ୍ରଥା, ପରମ୍ପରା ଏବଂ ଦୁର୍ଦ୍ଦଶାକୁ ଦୂର କରିବା ଯେପରି କୌଣସି ସାନ୍ତାଳୀ ସାହିତ୍ୟିକ ରଚନା ଆଜି ପର୍ଯ୍ୟନ୍ତ ଦେଖିବାକୁ ମିଳିନାହିଁ। ତେବେ ସାନ୍ତାଳୀ ଲେଖକଙ୍କୁ କେଉଁ କାରଣ ପାଇଁ ଆୱାର୍ଡ଼ ମିଳୁଛି, ଏହାର ସୂଚନା ସାନ୍ତାଳୀ ଲେଖକଙ୍କୁ ପ୍ରସ୍ତୁତ କରିବା ଉଚିତ। ନମ୍ବର 7, ଯେକୌଣସି ଲିପିଠାରୁ ଭାଷା ଏବଂ ସାହିତ୍ୟ ମହାନ ହୋଇଥାଏ। ଇଂରାଜୀ ଭାଷାର ଲିପି ନିଜର ଲିପି ନାହିଁ, କିନ୍ତୁ ଭାଷା ଏବଂ ସାହିତ୍ୟ ସମୃଦ୍ଧ ଅଛି। ତ ସାନ୍ତାଳୀ ଲେଖକ ସମ୍ମିଳନୀରେ କେବଳ ଲିପିର ହିଁ କଥା କାହିଁକି କୁହାଯାଇଥିଲା? ନମ୍ବର 8, ସାନ୍ତାଳୀ ଭାଷା ଯେଉଁ ପର୍ଯ୍ୟନ୍ତ ଯେକୌଣସି ପ୍ରଦେଶରେ, ଅର୍ଥାତ୍ ଝାଡ଼ଖଣ୍ଡ ପ୍ରଦେଶର ରାଜଭାଷା ଭାବରେ ମାନ୍ୟତା ପାଇବ ନାହିଁ, ସେ ପର୍ଯ୍ୟନ୍ତ ନିଜ ତରଫରୁ ସାନ୍ତାଳୀ ଭାଷାକୁ ସମୃଦ୍ଧ କରାଯାଇପାରିବ ନାହିଁ। ଅତଏବ ସାନ୍ତାଳୀ ଲେଖକ ସଂଘ ଏହାକୁ ଝାଡ଼ଖଣ୍ଡ ରାଜ୍ୟର ରାଜଭାଷା କରାଇବାର ପକ୍ଷଧର ଅଛନ୍ତି ନା ନାହିଁ, ଜବାବ ଦିଅନ୍ତୁ। ନମ୍ବର 9, ସାନ୍ତାଳୀ ଲେଖକ ସଂଘ ସାରନା ଧର୍ମ କୋଡ୍ ମାନ୍ୟତାର ପକ୍ଷଧର ଅଛନ୍ତି ନା ନାହିଁ, ଜବାବ ଦିଅନ୍ତୁ। ନମ୍ବର 10, ସାନ୍ତାଳୀ ଲେଖକ ସଂଘ ପ୍ରଗତିଶୀଳ ଚିନ୍ତା ରଖୁଛି ନା ରୂଢ଼ିବାଦୀ ଚିନ୍ତାର କାଠପୁତଳା ଅଟେ? ସାନ୍ତାଳୀ ଲେଖକ ସଂଘର ଆଦିବାସୀ ଏଜେଣ୍ଡା କ'ଣ? ବୃହତ ଏକଜୁଟତାର ଫର୍ମାଟ ସାନ୍ତାଳୀ ଲେଖକ ସଂଘର କ'ଣ ଅଛି ଏବଂ ସମାଜ ସୁଧାରର ସେନ୍ସ ଅଫ୍ ଅର୍ଜେନ୍ସି ଏବଂ କ୍ଷେତ୍ର କ'ଣ ଅଛି ଆମର ଲେଖକ ସଂଘର? ଜବାବ ଦିଅନ୍ତୁ। ନମ୍ବର 11, ମହାମହିମ ରାଷ୍ଟ୍ରପତିଙ୍କୁ ବାରିପଦା ସମ୍ମିଳନୀ ମଞ୍ଚରେ ପାଇ ସାନ୍ତାଳୀ ଲେଖକ ସଂଘ ଦେଶର ଆଦିବାସୀମାନଙ୍କୁ କ'ଣ ସନ୍ଦେଶ ଦେଲେ, ଜବାବ ଦିଅନ୍ତୁ। ନା ଉଭୟ ମିଶି ଟାଇମ୍ ପାସ୍ କଲେ, ଐତିହାସିକ ଅବସରକୁ ବର୍ବାଦ କଲେ? ଆଦିବାସୀ ସେଙ୍ଗେଲ ଅଭିଯାନ ଏଥିପାଇଁ ଦୁଃଖ ଏବଂ ଗଭୀର ନିରାଶା ପ୍ରକାଶ କରୁଅଛି। ନମସ୍କାର।